ପାଉଡର କ୍ରିମ ସବୁ ଲଗା ଶିଖିଗଲାଣି କଥା କହୁନି କହିବ ତା ଦେଖକୁ ଦେଖ କଥା କଣ हाँ ହେଇଗଲା ଏଗୁଡ଼ ହଁ ଏଗୁଡ଼ ଲଗା ନକଲ ସେ ଢାଳି ପଡ଼ିବ ହଁ ଛିଡ଼ା କରି ରଖ ଭଲିକି ରଖ ହଁ ଭଲିକି ରଖ ହଁ ସରିଗଲାଣି ହଁ ଏପଟେ ଗୋଡ଼ ଏଇ ଆଙ୍ଗୁଳି ଲଗା ହଁ ଲଗା ଆଉ ଆଙ୍ଗୁଳି ଇଏ ଆଙ୍ଗୁଳି ଲଗା ପାଖ ଆଙ୍ଗୁଳି ଲଗା ଏଇ ଆଙ୍ଗୁଳି ଲଗା ସେ ଆଙ୍ଗୁଳି ଲଗା ହଁ ହଁ ଆଉ ଆଗକୁ ଲଗା ହଁ ଗୋଡ଼ରେ ଫୁଲ କରିଦିଏ ଗୋଡ଼ରେ ଫୁଲ କରିଦିଏ ବାବା ଗୋଡ଼ରେ ଫୁଲ କରିଦିଏ ଗୋଡ଼ରେ ଫୁଲ ବାଗା ହଁ ଏ ଗୋଡ଼ରେ ଫୁଲ ବାଗା ଅଛି ତା ଦେହରେ ଅଛି ଏ ଗୋଡ଼ରେ ଫୁଲ ବାଗା ଏ ଗୋଡ଼ ହଁ ଆମେ ତ ଶିଖିଛୁ ଏଇଭଳିଆ ତା ଗୋଡ଼କୁ କଳା ଦେଖାଉଛି ସେ ସମୁଦ୍ର ପାଲ ତ ଯାଇନି ସମୁଦ୍ର ପାଣି ନା ସେ ଇଏ ହେଇଗଲା ହାତ ପାଗଳା ତମ ହାତ ସେଠି ହେଇଗଲା ଏଇଠି ହାତ ଲଗା ହାତ ଉଠା ପଏଣ୍ଟ ଉଠି ସେଇଠି ଲଗୁ ଲକ୍ଷ୍ୟ ଅଛି ନା